ଏ ରାସ୍ତା ହେଉଛି ଆମର ରାଜ୍ୟ ରାଜପଥ, ଯାହାକି ଡୁବୁରିରୁ ଭାୟା ହରିଚନ୍ଦନପୁର ଦେଇ କେନ୍ଦୁଝର ଅଭିମୁଖେ ଏ ରାସ୍ତା ଯାଇଛି। ଆପଣ ଏଇ ରାସ୍ତାରେ ଗଲେ ବହୁତ ପ୍ରାକୃତିକ ଜିନିଷ ଦେଖିପାରିବେ। ପ୍ରଥମତଃ ଆପଣ ରେମାଳ ଡ୍ୟାମ୍ ଦେଖିବେ। ତ ତାପରେ ଆପଣ ନିଶ୍ଚିନ୍ତ ଭାବରେ ଆଉ ଗୋଟେ ଜିନିଷ ଦେଖନ୍ତୁ। ବର୍ତ୍ତମାନ ଇଏ ହେଉଛି ଆମ ଏଇ ପାଖାପାଖି ଅଞ୍ଚଳରେ ଥିବା ସବୁଠାରୁ ଉଚ୍ଚତମ ରେଲୱେ ଲାଇନ୍, ଯାହାକି ବହୁତ ଉଚ୍ଚାରେ ଯାଇଛି। ଆପଣ ଦେଖିପାରୁଥିବେ ଭିଡ଼ିଓ, ରାସ୍ତାରୁ ବହୁତ ଉଚ୍ଚାରେ ରେଲୱେ ଲାଇନ୍ ଯାଇଛି। ତା ସହିତ ଆଉ ଗୋଟେ ଜିନିଷ ଦେଖିପାରିବେ, ଇଏ ହେଉଛି ପ୍ରାକୃତିକ ପରିବେଶ, ସବୁଜିମାରେ ଭରପୁର। ନିଶ୍ଚିନ୍ତ ଭାବରେ ବହୁତ ବଢ଼ିଆ ଲାଗିବ। ଏ ରାସ୍ତାରେ ଥରେ ଆପଣ ବାଇକ୍ ନେଇକି ଗଲେ ଆପଣଙ୍କୁ ଲଦାଖର ଅନୁଭୂତି ହେବ। ଚାଲନ୍ତୁ, ଆମେ ଆଉ ଟିକେ ଆଗକୁ ଯିବା। ଦେଖନ୍ତୁ କିପରି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଦେଖେଇବି, ଯେଉଁ ଯାହା ଉଦ୍ଦେଶ୍ୟରେ ମୁଁ ଏ ଭିଡ଼ିଓଟି କରିଛି। ଚାଲନ୍ତୁ, ଆମେ ସେ ସ୍ଥାନକୁ ଦେଖିବା। ଇଏ ହେଉଛି ଓଡ଼ିଶାର ହିଲଟପ୍ ରେଲୱେ ଷ୍ଟେସନ୍। ଚାଲନ୍ତୁ, ଆମେ ହିଲଟପ୍ ରେଲୱେ ଷ୍ଟେସନ୍ ଦେଖିବା। ବର୍ତ୍ତମାନ ମୁଁ ହିଲଟପ୍ ରେଲୱେ ଷ୍ଟେସନ୍ ପାଖାପାଖି ପହଞ୍ଚି ଯାଇଛି, ଯାହାକି ପାହାଡ଼ ଉପରେ କହିଲେ ଅତ୍ୟୁକ୍ତି ହେବନି। ବହୁତ ସୁନ୍ଦର ଭାବରେ ହେଇଛି। ଆପଣ ଏଇ ହିଲଟପ୍ ରେଲୱେ ଷ୍ଟେସନ୍ ଦେଖିବାକୁ ହେଲେ ଆପଣ ବାଇ ରୋଡ଼ ଦେଖିପାରିବେ, ନଚେତ୍ ଆପଣ ଯଦି କେନ୍ଦୁଝରରୁ ଯଖପୁରା ରେଲୱେ ଷ୍ଟେସନ୍ ଭିତରେ କେତେବେଳେ ଯିବା ଆସିବା କରୁଛନ୍ତି ଟ୍ରେନ୍ ଯୋଗେ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ଏ ରେଲୱେ ଷ୍ଟେସନ୍ ଦେଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ରେଲୱେ ଷ୍ଟେସନ୍, ବହୁତ ସୁନ୍ଦର ଭାବରେ ରେଲୱେ ଷ୍ଟେସନ୍ ତିଆରି ହେଇଛି। ତଥାପି ଏବେ କାମ ଚାଲିଛି। ଆଗରୁ ବି କମ୍ପ୍ଲିଟ୍ ହେଇକି ଥିଲା, ବୋଧହୁଏ କିଛି ଆଉ କାମ ଚାଲିଛି। ମୁଁ ତ ପାଖକୁ ବହୁତ ଦିନ ହେଲା ଯାଇନି। ଆପଣଙ୍କୁ ଦୂରରୁ ଦେଖାଉଛି। ଦେଖନ୍ତୁ, ପାହାଡ଼ ଉପରେ ରେଲୱେ ଷ୍ଟେସନ୍ ଅବସ୍ଥିତ। ରେଲୱେ ଷ୍ଟେସନର ନାଁ ଥିଲା ଟାଙ୍ଗିରିଆପାଳ। ବର୍ତ୍ତମାନ ସେ ନାଁକୁ କାଟି ଦିଆଯାଇଛି। କ'ଣ ଲେଖାଯିବ ମୁଁ ତ କହିପାରିବିନି। କ'ଣ ଲେଖା ହେଲା ପରେ ଜଣାପଡ଼ିବ ଯେ ରେଲୱେ ଷ୍ଟେସନର ନାଁ କ'ଣ। କିନ୍ତୁ ଆଗରୁ ଟାଙ୍ଗିରିଆପାଳ ଥିଲା ଏ ରେଲୱେ ଷ୍ଟେସନର ନାଁ। ମୁଁ ଭାବୁଛି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଆମର ଏ ରେଲୱେ ଷ୍ଟେସନଟି ଭଲ ଲାଗିଥିବ। ଚାଲନ୍ତୁ, ଆମେ ଏବେ ଆମ ଗନ୍ତବ୍ୟସ୍ଥଳରେ କେନ୍ଦୁଝର ଅଭିମୁଖେ ଯାତ୍ରା କରିବା।